ମା, ମୁଁ ମାର୍କେଟ ଯାଉଛି। କ'ଣ ପାଇଁ ଯିବୁ? ଘରେ ତ ସବୁ ଜିନିଷ ଅଛି, ମାର୍କେଟ ଯାଇ କ'ଣ କରିବୁ? ମା, ଝିଅର ଏଇଟା ପ୍ରଥମ ବର୍ଷ ଅଷ୍ଟମୀ। ମୁଁ ମାର୍କେଟ ଯାଉଛି, ତା ପାଇଁ ଡ୍ରେସ୍ କିଣିକି ଆଣିବି। ତୁ କ'ଣ ପାଇଁ କିଣିବୁ? ତୋ ବାପା ଘର ଦେବେନି କି? ହଁ ବୋଉ, ବୋଉ କହୁଥିଲା ଝିଅ ପାଇଁ ଡ୍ରେସ୍ କିଣିକି ପଠେଇବ, କିନ୍ତୁ ମୁଁ ତାକୁ ମନା କଲି। କ'ଣ ପାଇଁ ମନା କଲୁ? ମା, ବୋଉର ବି ଦେହ ଭଲ ନାହିଁ, ମେଡ଼ିକାଲରେ ବି ବହୁତ ପଇସା ଖର୍ଚ୍ଚ ହେଲାଣି, ସେଥିପାଇଁ ଝିଅ ପାଇଁ ଡ୍ରେସ୍ ପଠେଇବାକୁ ମନା କଲି। ତୋ ଇଚ୍ଛା, ତୋ ମା ଇଚ୍ଛା, ଆମକୁ କିଏ ପଚାରେ? ଶୁଣ, ତୋ ମାକୁ କହିଦେବୁ, ଡ୍ରେସ୍ ପଠେଇଦେବ। ମା, ଆପଣଙ୍କୁ ଗୋଟେ କଥା ମୁଁ କହିବି। କ'ଣ କହୁଛୁ? ମା, ମୁଁ ମୋ ଝିଅ ପାଇଁ ଡ୍ରେସ୍ କିଣିବାକୁ ଆମ ଘରେ କହିପାରିବିନି। ମୋର ମୋ ମା ପ୍ରତି କିଛି କର୍ତ୍ତବ୍ୟ ଅଛି କି ନାହିଁ? ମୁଁ ଯାଉଛି, ମୋ ଝିଅ ପାଇଁ ମୁଁ ନିଜେ ଡ୍ରେସ୍ କିଣିକି ଆଣିବି।